ଟିକେ ଦହିବରା ଖାଇତେ ଇଚ୍ଛା ହେଲା, ସେଥିପାଇଁ ଆଣିଲେ। ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛେ। ଆଜିର ଭିଡ଼ିଓ ହେଉଛି ଆଜି ସକାଳେ ସକାଳେ ମାନେ 9ଟା 10ଟା ହୋଇଗଲାଣି, ଆଉ ଆମେ ଏବେ 11ଟା ପାଖାପାଖି ହେଇଗଲ 11ଟା ହୋଇଗଲାଣି। ଆଉ ଆଜି ତ ଖାଇକି ଆସିଛେ ପଖାଳ ଭାତ, ଆଉ ଅଣ୍ଡା ଆଉ ଆଳୁ ଭାଜିଥିଲେ, ଆଉ ଗୋଟେ ଆଳୁ ଚଟଣୀ ଗୋଟେ ଖାଇକି ଆସିଛେ। ଧାନ ଶୁଖେଇତେ ଆସିଛେ ଏଇ ରାସ୍ତା କଡ଼କୁ, ଆଉ ସେ ଘର ପାଖରେ ତ ସେ ଖଳାରେ ଖରା ପଡ଼ୁନି ନା, ଗଛ ଗାଉଛି ଛାଇ ହେଇଯାଉଛି, ଆଉ ସେଥିପାଇଁ ଏଇଠି ସେ ରାସ୍ତାକୁ ଆଣିଛେ, ରାସ୍ତାରେ ଶୁଖେଇଛେ। ଦେଖେଇବି ଆପଣମାନଙ୍କୁ, ଏଇ ଦେଖିପାରୁଥିବେ ଶୁଖେଇଛେ ରାସ୍ତାରେ, ଦେଖାଉଛି ବୋଲକି କ'ଣ ହେଲା ଏତେ ଦୁଃଖରେ ବସିଛ ଯେ, କଥା କିସ? ଖରା ଲାଗୁଛି, ଛାଇରେ ତ ବସିଛ ଆଉ କି ଖରା, ଓହୋ ସେଥିପାଇଁ ଦୁଃଖରେ ଅଛ ଆଉ। ଆଖି ବୁଝି ଦିଅ ତାନେ, ହଁ ଖରା ବାଜିବ ଆଉ। ଆଉ ନହେଲେ କି ଖାଇବା ନ ଶୁଖେଇବା ଯଦି? ହଉ ସାଙ୍ଗ, ଦେଖିପାରୁଥିବେ ମାନେ ଖରାରେ ସିଏ କାନ୍ଦି ପକାଉଛନ୍ତି, ଆଖିରୁ ଲୁହ ପଡ଼ୁଛି, କାନ୍ଦନି ଏଠି ପାଖରେ ଗୋଟେ ଉଇ କରିଛନ୍ ନା କ'ଣ କୁହନ୍ତି, ଉଇ ତ ଉଇ ଘର ତ ବହୁତ ବଡ଼ କରିଛନ୍ ଉଇ ଘର, ଭାଙ୍ଗିଗଲା ଆହୁରି ଭାଙ୍ଗିଦେଲା ଛୁଆଗା, ଆଉ ସେଠି କେମିତି ଛୁଆଗା ରଖିଛନ୍ତି, ଏଠି ସବୁ ଛୁଆ ଗୁଡ଼ା ଖେଳନ୍ତି, ଏଇଟା ଦେଖିପାରୁଥିବେ ଉଇ ଘର ଆହୁରି ବହୁତ ବଡ଼ ଥିଲା ନା କ'ଣ, ଏ ବର୍ଷା ହେଇଥିଲା ଆଉ ଛୁଆ ଗୁଡ଼ା ଟିକେ ବାରମ୍ବାର ଖେଳନ୍ତି ନା, ଏଠି ଭାଙ୍ଗି ଯାଇଛି ଉଇ ଘରଟା, ତ ଭଲସେ ଦେଖେଇ ଦେଉଛି କେମିତି ଉଇ ଘରକୁ ତିଆରି କରିଛନ୍ତି ବାଲିକା, ଏଇଟା ଦେଖିପାରୁଥିବେ ଏଇ ଉଇ ଘରଟା ପୁରା, ଏଇଟା ଦେଖାଯାଉଛି ଏପରିକା ସେଇ କ'ଣ କୁହନ୍ତି ଠାକୁର ମୂର୍ତ୍ତି ଯେମିତି ରଖନ୍ତି ପଛଆଡ଼େ ଥାଏ ସେପରିକା ଦେଖାଯାଉଛି ପୁରା, ଦେଖିପାରୁଛ ଦହିବରା, ଆଉ ନା ଖରା ଟାଇମ୍ରେ ନା ଦୁଇ ପରେ, ଆଉ ଟିକେ ଇଆଡ଼େ ଧାନ ଶୁଖେଇଛି ଆଉ ଖରା ଖରା ଟିକେ ଦହିବରା ଖାଇତେ ଇଚ୍ଛା ହେଲା ସେଥିପାଇଁ ଆଣିଲେ। ଆଉ ଏବେ ଆମେ ଦୁଇ ପରେ ଦହିବରା ଖାଇବା, ଦହିବରା ଖାଉଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି, କେତେ ଦିନ ଆଶା କରୁଥିଲି ଖାଇବି ବୋଲି, ଆଜି ଟିକେ ପୂରଣ ହେଲା ଆଉ, ବଡ଼ ଦିନଟାରେ ଆଇ ତ ସୋମବାରଟା ଆଇଛ ବୋଲି, ଆଉ ଯାଉଛୁ ଦହିବରା ଖାଇକି ସେଲିବ୍ରେଟ କରିବା ଆଉ ନା କ'ଣ, ନିହାତି ନୂଆ ବର୍ଷ ଭଲସେ ସେଲିବ୍ରେଟ କରିବା ଚିକେନ ଖାଇକି।
কিছু হচ্ছে না মু খাইলি যে খরা দিনে সবুটো ভালো লাগে না কাহ খরারে কটা মিঠা দই পুরা কণ তৈরি হয়েছে মু জানিনি সাংমানে দেখলে তো কেমতি দই বরা খাইলে আবি খাইলি আট্যান্ডটা আনিনে না মোবাইল স্ট্যান্ডটা নাহলে দেখিথানি কেমতি দই বরা মুবি খাইলি সেই মোবাইলটা ধরলি আলে তাঁক দই বরা খাইবাটা হি উঠাইলি আটা উঠাই পারি আিডিওটি ভাল লাগিলে লাইক শেয়ার সবসক্রাইব নিশ্চয় করবে আজপাই এটি রইলু বাই বাই।